ଆଖିରେ ଅସୁମାରୀ ସ୍ୱପ୍ନ। ସ୍ୱପ୍ନ ଥିଲା ତାଙ୍କ ଦୁଇଟି ଝିଅକୁ ଉଚ୍ଚ ଶିକ୍ଷିତ କରି ଗଢ଼ି ତୋଳିବେ। ଇଚ୍ଛା ଥିଲା ଝିଅ ଦୁଇଟିର ବାହାଘର ଖୁବ୍ ଆଡ଼ମ୍ବରରେ କରିବେ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଚୈନପୁର ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ଲକ୍ଷ୍ମୀଧର ରଣାଙ୍କ କଥା। ଲକ୍ଷ୍ମୀଧର ରଣା ପେଶାରେ ଜଣେ ମାଳି ଅଟନ୍ତି। ମାଳି ବ୍ୟବସାୟ କରି ଯାହା ଆଣନ୍ତି, ସେଥିରେ ତାଙ୍କ ପରିବାର ଚଳେ। ମୁଣ୍ଡ ଉପରେ ପୁଣି ଦୁଇ ଦୁଇଟି ଝିଅ। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ଓଳିଏ ଖାଇଲେ ଓଳିଏ ଉପବାସ। ସେପଟେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସ୍ତ୍ରୀ ରେଣୁବାଳା। ଆଜକୁ ଦୀର୍ଘ 8 ମାସ ହେଲା ସେ ରୋଗକ୍ରାନ୍ତ ଅଛନ୍ତି। ଲକ୍ଷ୍ମୀଧର ଏ ମେଡିକାଲରୁ ସେ ମେଡିକାଲ ସ୍ତ୍ରୀକୁ ଭଲ କରିବା ପାଇଁ ଦୌଡ଼ି ଚାଲିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନଙ୍କ ନିକଟରୁ କିଛି ସାହାଯ୍ୟ ମିଳିଥିଲେ ମଧ୍ୟ ସେତିକି ଅର୍ଥରେ କୌଣସି ସଫଳ ହେଲା ନାହିଁ। ତେବେ ତାଙ୍କର ଝିଅ ଦୁଇଟି ଭଲ ପାଠ ପଢ଼ୁଥିଲେ ମଧ୍ୟ ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷିତ ହୋଇପାରୁନାହାନ୍ତି। ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି। ତେବେ ସ୍ଥାନୀୟ ଲୋକ କିଛି କିଛି ସାହାଯ୍ୟ କରୁଥିଲେ ମଧ୍ୟ ଅଭାବକୁ ପୂରଣ କରିପାରୁନାହିଁ। ଇନ୍ଦିରାବାସ ପାଇଛନ୍ତି, ହେଲେ ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲ ପେ ନମ୍ବରରେ ସାହାଯ୍ୟ କରିପାରିବେ, 9078233989। Bureau report, NN Odisha.